ଗାଳିଲୁ ମୁହଁରୁ, କେତେ ମାମୁଁ ମୋ ଝିଅର ଚୁଇଁଠୁ ଗଡ ଯାଏ ଦେଖିଆ ତ ମୁହଁ ଦେଖିଆ ଦିଦି ଇନଷ୍ଟାରେ ପକେଇବନି ଏଇଟା ପଡ଼େ ସବୁ ୟୁଟ୍ୟୁବ ଦେଖିଆ ବ୍ଲଗ୍ ହବ କୁଆଡ଼େ ଚାଲିଲେ ଆପଣ ବୋଉ ଇଏ କୁଆଡ଼େ ଯାଉଛି କଣ ପାଇଁ ତମ ମୁହଁରେ କଣ ହେଇଛି ମେକଅପ୍ ହେଇନି ମୁଁ କୋଉ ମେକଅପ୍ ହେଇଛି କଣ ନୁହଁ ଆଗ ଦିନ ଆସିବୁ ତୁ କାହିଁକି ମୁହଁଟା ରହ ମୁଁ ଲାଇଟ୍ ବୁଲେଇ ଆଣେ ବିକିରେ ଥାନ ହବ ବିକିରେ ହବ ଖୋଜିବ କିନ୍ତୁ ଛୋଟ ହେଲେ ବି ଛୁଆ ଜାଣିପାରୁନି ନହେଲେ ବାଡ଼ ନା ଆମକୁ ଛାଡ଼ିକି ଯାଉଛ ତମେ ଆଇଲେ ଆମେ ତମକୁ ଛାଡ଼ି ପଳେଇବୁ ଝିଅ ଆଉ ବେଶୀ ଦିନ ରଖିବାନି ଆଉ ବାବୁ ଶୁନି ସେ ତା ପାଖରେ ଖେଳି ସେଟା ଖୁଡ଼ି ସାଙ୍ଗେ ଯିବ ଇଣ୍ଟାଟେ କହୁଛି ଏଇଟା ମୋର ନବୁ ଆଉ ଏଇଟା ଗୋଟେ କଥା ତା ଖୁଡ଼ି ହାରଟା ସେ ନବ ଧରିଲାଣି ଭିଡ଼ିକି ନବୁ ତୁ ବାହାଘରକୁ ସେ ଦବ ଆଉ ଜଲ୍ଦି ଆସିବ ହଁ
ଏମିତି ହସି ହସି ଆସିବୁ ଏମିତି ହସି ହସି ଯାଉଛୁ ହେଲା ଏମିତି ଏମିତି ମେକଅପ୍ ଛାଡ଼ିନଥାଉ ଏମିତି ଆସିବୁ ଯା ପହଞ୍ଚି ଫୋନ୍ କରିବୁ ରହିଲି ସେମିତି ଟିକେ ଦେଖିବାକୁ ତ ଶୈଳାରେ ଦେଖିଲ ମାମା ଦେଖ ଫଟୋ ଉଠେଇବ ମାମା ତମେ ଦେଖ ହେଲା ହେଲା